ଓଡ଼ିଶାରେ ବଲାଙ୍ଗୀର ରାଜନୀତିର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏପରିକି ବଲାଙ୍ଗୀରର ରାଜନୀତି ଓଡ଼ିଶା ରାଜନୀତି ଜଗତକୁ ମଧ୍ୟ ପ୍ରଭାବିତ କରିଥାଏ। ଓଡ଼ିଶାର ଅନ୍ୟ ନିର୍ବାଚନ ମଣ୍ଡଳୀ ଏବଂ ବଲାଙ୍ଗୀରର ନିର୍ବାଚନ ମଣ୍ଡଳୀର ନିର୍ବାଚନୀ ମାହୋଲ ବି ଅଲଗା। ପ୍ରାର୍ଥୀଙ୍କ ଘମାଘୋଟ ଫାଇଟିଂ ସାରା ଓଡ଼ିଶାର ରାଜନୀତି ଜଗତକୁ ଦୋହଳାଇ ଦିଏ। ଏଠାରେ ଭୋଟରଙ୍କ ମିଜାଜ ବି ଭିନ୍ନ। କୌଣସି ଲହରର ବିଶେଷ ପ୍ରଭାବ ବଲାଙ୍ଗୀର ଭୋଟରଙ୍କ ଉପରେ ଦେଖିବାକୁ ମିଳେ ନାହିଁ। ହେଭି ୱେଟ୍ ନେତାଙ୍କ ତାୱଡ଼ ତୋଡ଼ ପ୍ରଚାରରେ ନିର୍ବାଚନୀ ତାତି ଶିଖର ମୁହାଁ ହୁଏ। ପ୍ରାର୍ଥୀଙ୍କ ହେଭି ଫାଇଟିଂରେ ନିର୍ବାଚିତ ହୁଅନ୍ତି ହେଭି ୱେଟ୍ ନେତା ଏବଂ ନିଜର ଦବଦବା ଜାହିର କରନ୍ତି। ଚଳିତ ନିର୍ବାଚନର ସ୍ଥିତି ବି ପୂର୍ବ ଭଳି ରହିଛି। ତିନି ମୁଖ୍ୟ ରାଜନୈତିକ ଦଳର ତିନି ଜଣ ଯାକ ପ୍ରାର୍ଥୀ ଦଳୀୟ ଝଣ୍ଡା ସହ ସ୍ୱକୀୟ ନାରାରେ ନିଜର ସ୍ଥିତି ମଜବୁତ କରିବାକୁ କସରତ ଜାରି ରଖିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ିର ହେଭି ୱେଟ୍ ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂହଦେଓଙ୍କ ପୁଅ କଳିକେଶ ନାରାୟଣ ସିଂହଦେଓ ବିଜେଡ଼ି ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ମାରାଥନ ପ୍ରଚାର ସହ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଭୋଟରଙ୍କ ସମର୍ଥନ ସାଉଁଟୁଛନ୍ତି। ପୁଅ ପଛରେ ଛାଇ ଭଳି ରହିଛନ୍ତି ବାପା। କେବଳ ସେତିକି ନୁହେଁ, ବଲାଙ୍ଗୀର ସହରର 45 ଡିଗ୍ରୀ ତାତିକୁ ବେଖାତିର କରି ଅଧିକ ବୟସ ସତ୍ତ୍ୱେ ବିଜେଡ଼ିର ହେଭି ୱେଟ୍ ବରିଷ୍ଠ ନେତା ଅନଙ୍ଗ ଉଦୟ ନିଜେ ବାହାରୁଛନ୍ତି ପ୍ରଚାର ମୈଦାନକୁ। କଳିକେଶଙ୍କ ସ୍ୱକୀୟ ନାରା ରହିଛି ଆମର ବଲାଙ୍ଗୀର। 24 ବର୍ଷର ବିଜେଡ଼ି ଶାସନର ସଫଳତା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଓ ବଲାଙ୍ଗୀର ରାଜ ପରିବାରର ବଲାଙ୍ଗୀର ପ୍ରତି ରହି ଆସିଥିବା ଅବଦାନକୁ ନେଇ ଭୋଟରମାନଙ୍କ ପାଖକୁ ପହଞ୍ଚୁଛନ୍ତି କଳିକେଶ। ଜାତୀୟ ରାଜନୀତି ସ୍ତରରେ ନିଜର ଦବଦବା ରଖିଥିବା କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ପୁତ୍ର ହେଉଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର। ଦଳୀୟ ଝଣ୍ଡା ସହ ତାଙ୍କର ସ୍ୱକୀୟ ନାରା ରହିଛି ପକ୍କା ବଲାଙ୍ଗୀରିଆ। ଫୁଲ୍ ପ୍ଲାନିଂରେ ଚାଲିଛି ସମରେନ୍ଦ୍ରଙ୍କ ନିର୍ବାଚନୀ ପ୍ରଚାର। ତୁହାକୁ ତୁହା ଜନ ଆଶୀର୍ବାଦ ସଭା ସହ ବିଭିନ୍ନ ବର୍ଗର ଭୋଟରଙ୍କୁ ନେଇ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ସମରେନ୍ଦ୍ର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଭେଟରେନ୍ ରାଜନେତା ନରସିଂହଙ୍କ ସିଧାସଳଖ ତତ୍ତ୍ୱାବଧାନରେ ଚାଲିଛି ସମରେନ୍ଦ୍ରଙ୍କ ଘମାଘୋଟ ପ୍ରଚାର। କେବଳ ସେତିକି ନୁହେଁ, ତାଳୁଫଟା ତାତି ସହ ବାର୍ଦ୍ଧକ୍ୟକୁ ବି ଫୁ କରିଦେଇ ପୁଅ ସହ ପ୍ରତି ମୁହୂର୍ତ୍ତରେ ନିର୍ବାଚନ ମୈଦାନକୁ ଓହ୍ଲାଉଛନ୍ତି ନରସିଂହ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶାସନରେ ବିଫଳତାର ଦିଗ ସହ ନରସିଂହଙ୍କ 10 ବର୍ଷର ବିଧାୟକ ସମୟରେ ବଲାଙ୍ଗୀରର ବିକାଶ ବାର୍ତ୍ତାକୁ ମତଦାତାଙ୍କ ସାମ୍ନାରେ ରଖୁଛନ୍ତି ସମରେନ୍ଦ୍ର। ବଲାଙ୍ଗୀର ଆକ୍ସନ କମିଟିର ଆବାହକ ତଥା ବିଜେପିର ଯୁବନେତା ଗୋପାଳଜୀ ପାଣିଗ୍ରାହୀଙ୍କ ଉପରେ ଭରସା ରଖି ବିଜେପି ତାଙ୍କୁ ଟିକେଟ୍ ଦେଇଛି। ଗୋପାଳଜୀଙ୍କ ସ୍ୱକୀୟ ନାରା ରହିଛି ଜୟ ବଲାଙ୍ଗୀର। ପୂର୍ବରୁ ଗୋପାଳଜୀ ବଲାଙ୍ଗୀରର ବିଭିନ୍ନ ସମସ୍ୟାକୁ ନେଇ ଘନଘୋର ଆନ୍ଦୋଳନ କରିଥିବା ବେଳେ ଦୀର୍ଘ ଦିନରୁ ନିଜର ସାଂଗଠନିକ ଦକ୍ଷତାକୁ ମଜବୁତ କରି ଆସିଛନ୍ତି। କେନ୍ଦ୍ରରେ ବିଜେପି ସରକାରଙ୍କ ଶାସନର ଦବଦବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ଓ ଦକ୍ଷତାର ବାର୍ତ୍ତା ନେଇ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକତାକୁ ଭୋଟରଙ୍କ ପାଖରେ ପହଞ୍ଚାଉଛନ୍ତି ଗୋପାଳଜୀ। ତେବେ ମୁଖ୍ୟତଃ ଚଳିତ ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ କଳିକେଶ ଓ କଂଗ୍ରେସ ପ୍ରାର୍ଥୀ ସମରେନ୍ଦ୍ରଙ୍କ ମଧ୍ୟରେ ନିର୍ବାଚନୀ ମଇଦାନରେ ଖୁବ୍ ବଳ କଷାକଷି ଦେଖିବାକୁ ମିଳିଛି। ନିଜର ଦକ୍ଷତା ପ୍ରତିପାଦନ ସହ ଜଣେ ପ୍ରାର୍ଥୀ ଅନ୍ୟ ଜଣେ ପ୍ରାର୍ଥୀଙ୍କ ଦୋଷ ଦୁର୍ବଳତାକୁ ଭୋଟରଙ୍କ ଦୃଷ୍ଟିକୁ ଆଣିବା ପାଇଁ ଜୋରସୋର ଉଦ୍ୟମ କରୁଥିବା ମଧ୍ୟ ନଜରକୁ ଆସିଛି।